ଏଫ୍ଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମାମାଡ଼ ଘଟଣାରେ ବିବାଦରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ପ୍ରଣବ ବଳବନ୍ତ ରାୟଙ୍କ ବିରୋଧରେ ଏତଲା ଦାୟର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ବେହେରା। ରିଲୁ ଅଭିଯୋଗ ଆଣିଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ପ୍ରଶାସନିକ ସ୍ତରରେ ଚାଲିଥିବା ଦୁର୍ନୀତି ବିରୋଧରେ ଆର୍ଟିଆଇ ମାଧ୍ୟମରେ ସ୍ୱର ଉତ୍ତୋଳନ କରୁଥିଲେ, ସେଥିପାଇଁ ତାଙ୍କ ଉପରେ ହୋଇଛି ଆକ୍ରମଣ। ଆଉ ଏ ଆକ୍ରମଣ ପଛରେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଖୋଦ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ଅଭିଯୋଗ ନମ୍ବର ଏକ, ଧର୍ମଶାଳା ବ୍ଲକରେ ସରକାରୀ ଯୋଜନାରେ ହୋଇଥିବା ଦୁର୍ନୀତିର ଖୁଲାସା କରିଥିଲେ ସର୍ବେଶ୍ୱର। ଅଭିଯୋଗ ଦୁଇ, ଧର୍ମଶାଳା ବ୍ଲକରେ ହୋଇଥିବା ପିଡିଏସ୍ ମହା କେଳେଙ୍କାରୀର ଗୁମର ଆର୍ଟିଆଇ ମାଧ୍ୟମରେ ଖୁଲାସା କରିଥିଲେ। ଅଭିଯୋଗ ନମ୍ବର ତିନି, ଧର୍ମଶାଳା ତହସିଲର ଡଙ୍କାରୀ ଓ ବିଛାଖଣ୍ଡି ପାହାଡ଼ରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ନମ୍ବର ଚାରି, କେଲୁଆ ନଦୀବନ୍ଧର ମାମୁ ଭଣଜା ଖାଇ ନେଇ ସ୍ୱର ଉତ୍ତୋଳନ କରିଥିଲେ। ଅଭିଯୋଗ ପାଞ୍ଚ, ମୁକୁନ୍ଦପୁରଠାରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ଗଣମାଧ୍ୟମରେ ମୁହଁ ଖୋଲିଥିଲେ ସର୍ବେଶ୍ୱର। ଅଭିଯୋଗ ନମ୍ବର ଛଅ, ବେଆଇନ ଖଣି ଖନନ, ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ, ସରକାରୀ ଅନୁମୋଦନ ନଥାଇ ଯାଜପୁର ଜିଲ୍ଲାରେ ଚାଲିଥିବା ବେଆଇନ କ୍ରସର ୟୁନିଟ୍ ସ୍ଥାପନ ନେଇ ମୁହଁ ଖୋଲିଥିଲେ ସର୍ବେଶ୍ୱର। ସର୍ବେଶ୍ୱର ବେଉରା ପ୍ରଶାସନ ରାଜନେତାଙ୍କ ଦୁର୍ନୀତିର ମୁଖା ଖୋଲିଥିବାରୁ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ମାଫିଆମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତାଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ଅଛି, ସେ କଟକରେ ଅଛନ୍ତି, ବର୍ତ୍ତମାନ ହେଉଛି ମେଡିକାଲରେ ଅଛନ୍ତି ଅସନରେ। ଅଭିଯୋଗ କରିଛନ୍ତି, ହଁ ଅଭିଯୋଗ କରିଛି ଥାନାରେ। ଆଉ ସେ ଅଭିଯୋଗ କରିଛି ଯେ ମୋ ସ୍ୱାମୀଙ୍କୁ ନିଆମିଳୁ ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ହେଉଛି ତାଙ୍କ ପ୍ରତି ଯେଉଁ ହେଇଛି ଇଏ ମାଡ଼ ଯେଉଁ ଆକ୍ରମଣ ହେଇଛି ତାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିରେ ସ୍ଥାନୀୟ ବିଧାୟକ ପଳ ଏବଂ ତାଙ୍କର ଗୁଣ୍ଡା ବାହିନୀ, ବିଜେଡ଼ିର ଗୁଣ୍ଡା ବାହିନୀ, ଯୁବ ବାହିନୀ ଥିଲା, ଏବେ ସବୁ ଗୁଣ୍ଡା ବାହିନୀ ହେଇଛନ୍ତି। ଏବଂ ଆଉ ଯେଉଁ ଖଣି ମାଫିଆ ଯେଉଁମାନେ ବେଆଇନ ଭାବରେ ଖଣି ଉତ୍ତୋଳନ କରୁଛନ୍ତି, ସେମାନେ ସମସ୍ତେ ମିଶିକିରି ଏଇଟା ଦୀର୍ଘଦିନ ଧରି ଗୋଟେ ଷଡ଼ଯନ୍ତ୍ର ଥିଲା ତାଙ୍କୁ ଆଟାକ୍ କରିବା ପାଇଁ। କାରଣ ସର୍ବେଶ୍ୱର ବେଉରା ବିଛାଖଣ୍ଡି ଖଣିଜ ସମ୍ପଦର ହରିଲୁଟ ଏବଂ ଡଙ୍କାରୀର କଳାପଥର ଲୁଟ ଏବଂ ସେ ଅଞ୍ଚଳରେ ଯେଉଁ ମାମୁ ଭଣଜା ଘାଇ ହୋଇଥିଲା, ଡିନାମାଇଟ୍ ଲଗେଇକି ମାନେ ଘାଇ ଭାଙ୍ଗିଥିଲେ, ଏଇସବୁ ତଥ୍ୟକୁ ସେମାନେ ସୂଚନା ଅଧିକାର ଆଇନରେ ହାସଲ କରିକିରି ଅଲରେଡ଼ି ସେ ଫାଇଲ୍ କରିଛନ୍ତି, ଲୋକାୟୁକ୍ତରେ କେସ୍ ଫାଇଲ୍ କରିଛନ୍ତି। ବିଧାୟକଙ୍କର ସମ୍ପୃକ୍ତି ଅଛି, ବିଧାୟକ ବିଭିନ୍ନ ସମୟରେ ତାଙ୍କୁ ବି ଧମକ ଚମକ ଦେବାର ସେ ଅଭିଯୋଗ ବି ଥାନାରେ କରିଛନ୍ତି ଆଗରୁ, କିନ୍ତୁ ଏ ଅନ୍ତିମ ଷ୍ଟେଜ୍କୁ ବିଧାୟକ ଏଥିରେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି, ଯେହେତୁ ଦୁର୍ନୀତିକୁ ସମସ୍ତ ଦୁର୍ନୀତିକୁ ଲୋକଲୋଚନକୁ ସେ ଆଣିଥିବାରୁ ବିଧାୟକ ଏଥିରେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି। ବିଧାୟକ ସେଇଠୁ ଭାବିଛନ୍ତି ଯେ ରାସ୍ତାରୁ ଆକୁ ହଟେଇ ଦେଲେ ଆଉ ଏଠି ଧର୍ମଶାଳାରେ ଆଉ କେହି ପାଟି ଫିଟେଇବେନି, ଆଉ ଦୁର୍ନୀତି ବିଷୟରେ କେହି କିଛି ଗପିବେନି। ସେପଟେ ସର୍ବେଶ୍ୱରଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ବିଜେପି। ଏଭଳିକି ଆନ୍ଦୋଳନ କରିବାକୁ ଦଳ ପକ୍ଷରୁ ଦିଆଯାଇଛି ଚେତାବନୀ। ହେଲେ ଘଟଣାକୁ ଦୁଇ ଦିନ ବିତି ଯାଇଥିବା ବେଳେ ପୋଲିସର ହାତ ଖାଲି, ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ବିବାଦରେ ଟିମ୍ ରାହୁଲ, ଆଉ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ସେପଟେ ଏହାର ଜବାବ ରଖିଛି ବିଜେଡି। ରିଜନ ଅନେକ ରିଜନ ଅଛି, ଆର୍ଟିଆଇ ଜରିଆରେ ସେ ଯେତେବେଳେ ଏମାନଙ୍କର କଳାକାରନାମାକୁ ଖୁଲାସା କରୁଛନ୍ତି, ଶାସକ ଦଳର ଲୋକ ଯେଭଳି ଭାବରେ ମାମୁ ଭଣଜା ଘାଇ ଯେଉଁଟା 7 ଦିନ 7 ରାତି ବର୍ଷା ହେଲେ ବି ଭାଙ୍ଗିବାର ସମ୍ଭାବନା ନାହିଁ, ତାକୁ ମୁମାଇଣ୍ଡିଂ କରିକି ଭଙ୍ଗେଇଛନ୍ତି। ଚିଫ୍ ସେକ୍ରେଟେରୀ ତାର ମୁଖ୍ୟ ସାକ୍ଷୀ ଅଛନ୍ତି। ଏବଂ ଆପଣଙ୍କର ଡଙ୍କାରୀ ପାହାଡ଼ ଏଡ଼େ ବଡ଼ ଉଚ୍ଚା ପାହାଡ଼କୁ ସମତଲ କରିଦେଲେ ଏବଂ ଆପଣଙ୍କର ବେଛୁ ନା ବିଛା ଖଣ୍ଡିଏ ସେ ଜାଗାର ମୁରୁମ ପଥରକୁ ଯେଉଁଭଳିଆରେ ଚୋରି କରୁଛନ୍ତି, ସିଏ କମସେ କମ୍ ଖୁଲାସା କରୁଛି ଯେଉଁମାନଙ୍କର ଏଇଠି ସ୍ୱାର୍ଥର ହାନି ହେଇଛି ସେମାନେ ହିଁ ବୋମାଣ୍ଡିଂ କରିଛନ୍ତି। ସୂଚନା ଅଧିକାର ପ୍ରତି ଯେଉଁଭଳିଆ ଆଟାକ୍ କରାହେଉଛି ଘୋର ନିନ୍ଦା କରୁଛି ମୁଁ, ଏବଂ ଆମେ କାଉଣ୍ଟର କରିବୁ। ଯଦି କୌଣସି ଜାଗାରେ କୌଣସି ମିଡ଼ିଆ ସାମ୍ବାଦିକ ପ୍ରତି କିଏ ଅବ୍ୟବହାର କରିବ, ମିସ୍ବିହେଭ୍ କରିବ, ତାହେଲେ ଆମେ ତାକୁ କେବେ ଛାଡ଼ିବୁ। ଉଠେଇବୁ ଆବଶ୍ୟକ। ଏକଥା ମଧ୍ୟ ଆଲୋଚନା ବିଧାନସଭାରେ ହେବ, କିନ୍ତୁ ସୂଚନା ଅଧିକାରୀ କର୍ମୀ ହୁଅନ୍ତୁ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲଢ଼େଇ କରିବେ ସମସ୍ତଙ୍କ ପ୍ରତି ସୁବିଧା ରହିବ, ସମସ୍ତଙ୍କ ପ୍ରତି ଏଇଭଳି ଭାବରେ ସ୍ୱଚ୍ଛନ୍ଦରେ କାମ କରିବାର ଅଛି, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କେତେ କ୍ଷେତ୍ରରେ ଯୋଉଠି ବ୍ୟତିକ୍ରମ ହେଇଛି ସେଠି ତଦନ୍ତ ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। ଅଶାନ୍ତ ହେଉଛି ଧର୍ମଶାଳା, ଧର୍ମଶାଳାରେ ଫୁଟିଛି ବୋମା, 90 ଦଶକର ସ୍ଥିତିକୁ ଫେରୁଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବିରୋଧୀ ଦଳର ନେତାଙ୍କ ଉପରେ ହେଉଛି ଆକ୍ରମଣ।
मुह खोलिले मुह बंद पाई करा जाउची योजना जहां सर्वेश्वरंक उपरे आक्रमण रु स्पष्ट होईची। तेणु ए घटना रे थाना रे एतला परे मध्य अभियुक्त मानको पुलिस न धरिबा पुलिस रो पारिपापणिया उपरे बड़ प्रश्न सृष्टि करिछि। धर्मशाला रु आनंद महाराणा, जाजपुर रु परमेश्वर बेउरिया, भुवनेश्वर रु दिव्यज्योति महांती, रोशन रथ व प्रदीप्त महापात्र रिपोर्ट अर्गस न्यूज। एबे निज मोबाइल रे अर्गस न्यूज रो आप माध्यम रे आपण देखि पारिबे लेटेस्ट अपडेट्स आउ लाइव। गूगल प्ले स्टोर किंबा एप्पल ऐप स्टोर आज ही डाउनलोड करंतु अर्गस न्यूज ऐप, इंस्टॉल करंतु निज मोबाइल रे, बस खबर बे आपण को हाथ पहांतारे। आपण भी जोड़ी होंतु अर्गस सहित अर्गस रो नुआ ऐप रे सत्यर संधान रे। अर्गस सबुबळे लोकंक साथ रे।